ମଧ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ସ୍ୱାଧୀନତା ଦିବସ ଠାରୁ ବଳି କିଛି ବି ପର୍ବ ନାହିଁ। ସ୍ୱାଧୀନତାର ଚେତନା ମଣିଷ ମଧ୍ୟରେ ସର୍ବଦା ଉପସ୍ଥିତ ରହିଛି, ସେ ମରିନାହିଁ କି ମରିବ ନାହିଁ। ସ୍ୱାଧୀନତା ହାସଲ କରିବାର ଧାରା ଗାନ୍ଧୀଜୀଙ୍କ ଅହିଂସାର ନୀତି ଅନୁସରଣ କରି ହେଉ କିମ୍ବା ଶକ୍ତି ବିପ୍ଳବ ଦ୍ୱାରା ହେଉ, ସେ ସବୁଦିନ ସମସ୍ତ ଜନତାଙ୍କ ହୃଦୟରେ ବଞ୍ଚି ରହିବ। ଭାରତର ସ୍ୱାଧୀନତା ସଂଗ୍ରାମ ହେଉଛି ମନୁଷ୍ୟର ଏକ ମୁକ୍ତ ଚେତନାର ଜୀବନ୍ତ ପ୍ରମାଣ। ବହୁତ ସ୍ୱାଧୀନତା ସଂଗ୍ରାମୀ ଏହି ସଂଗ୍ରାମରେ ନିଜ ଜୀବନ ଦେବାକୁ ମଧ୍ୟ ପଛେଇ ନାହାନ୍ତି ଓ ବହୁତ ଥର କାରାଗାରରେ ବନ୍ଦୀ ହୋଇ ଜୀବନଯାପନ କରିଛନ୍ତି। ଆମ ପାଇଁ ସେମାନେ ଚିର ନମସ୍ୟ। ଗାନ୍ଧୀଜୀ, ନେତାଜୀ ସୁଭାଷ, ନେହେରୁ, ଶାସ୍ତ୍ରୀଜୀ ଏହିପରି ବହୁ ମହାମୁନିଷିଙ୍କୁ ଆମେ ଜାଣିଛେ, ଯେଉଁମାନଙ୍କର ନିର୍ଭୀକ ସାହସ ସାଧାରଣ ଜନତାଙ୍କ ପ୍ରତି ଆଦର୍ଶ ରୂପେ ପରିଗଣିତ ହୁଏ। କିନ୍ତୁ ଏହିପରି ମଧ୍ୟ ଅନେକ ସ୍ୱାଧୀନତା ସଂଗ୍ରାମୀ ପ୍ରାୟ ଲୋକଲୋଚନକୁ ଆସିପାରିନାହାନ୍ତି। ସ୍ୱାଧୀନତା ଆଣିବା ପାଇଁ ସେମାନେ ଯନ୍ତ୍ରଣା, ଶୋଷଣ, ଅପାର ନିର୍ଯାତନା ଏବଂ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବାରେ କି ଦେଶକୁ ସ୍ୱାଧୀନତା ଆଣିବାରେ କୌଣସି ମଧ୍ୟ ଅଭାବ ହେବାକୁ ଦେଇନାହାନ୍ତି। ଆଜିର ଏହି ଭିଡ଼ିଓଟିରେ ଆମେ ସେହି ମହାପୁରୁଷଙ୍କ ସ୍ୱାଧୀନତା ସଂଗ୍ରାମରେ ତଥା ଆଜାଦିନ୍ ଫୌଜରେ ଭୂମିକା, ଯାହା ଦେଶ ଓ ଜାତି ପାଇଁ ସ୍ୱାଧୀନତା ଆଣିବାରେ ସଫଳ ହୋଇଛି, ସେ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଭାରତ ମାତା। ମୁଁ ଆକାଂକ୍ଷା ପଟ୍ଟନାୟକ, କୁଇ ସନ୍ଦୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କର୍ଣ୍ଣେଲ ବ୍ରଜମୋହନ ପଟ୍ଟନାୟକ, ଏହି ମହାନ ପୁରୁଷ 1941 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସିଙ୍ଗାପୁର ଯୁଦ୍ଧକ୍ଷେତ୍ରରେ କ୍ୟାପ୍ଟେନ୍ ଭାବେ କାର୍ଯ୍ୟରତ ଥିଲେ। ଜାପାନ ଆକ୍ରମଣରେ ସିଙ୍ଗାପୁର ପତନ ହେବା ପରେ ଜାପାନୀ ଯୁଦ୍ଧବନ୍ଦୀ ଶିବିରରେ ଆବଦ୍ଧ ହୋଇ ରହିଥିଲେ। 1943 ମସିହାରେ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ଆହ୍ୱାନ କ୍ରମେ ଆଜାଦିନ୍ ଫୌଜରେ ଯୋଗଦେଇ ମେଡିକାଲ ବୋର୍ଡର ଅଧିନାୟକ ଭାବେ ନିଯୁକ୍ତି ପାଇଥିଲେ। 1944ରେ ସେ ଆଜାଦିନ୍ ସରକାରଙ୍କ ଶ୍ରମ ବିଭାଗର ଦାୟିତ୍ୱ ନେଇଥିଲେ। ସେତେବେଳର ବର୍ମାର ରାଜଧାନୀ ରେଙ୍ଗୁନ୍କୁ ସେହି ବିଭାଗର କାର୍ଯ୍ୟାଳୟ ସ୍ଥାନାନ୍ତରିତ ହୋଇଥିଲା। ତାଙ୍କର ସେଠାକୁ ଗମନ ପରେ ସେଠାକାର ଓଡ଼ିଆମାନେ ଉତ୍ସାହିତ ହୋଇ ଅଭିନନ୍ଦନ ଜଣାଇଥିଲେ। ଆପଣ ଜାଣନ୍ତି, ସେଠାରେ ତାଙ୍କୁ ପିନ୍ଧାଯାଇଥିବା ଫୁଲମାଳଟି ପରବର୍ତ୍ତୀ ସମୟରେ 5000 ଟଙ୍କାରେ ନିଲାମ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷରେ ସେ ବ୍ରିଟିଶ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗିରଫ ହୋଇ ଦିଲ୍ଲୀ ଲାଲକିଲ୍ଲାଠାରେ ବିଚାରଣା ପରେ ମୁକ୍ତି ପାଇଥିଲେ। ତାଙ୍କର ଧୈର୍ଯ୍ୟ, ସାହସ ଓ କର୍ତ୍ତବ୍ୟନିଷ୍ଠା ଅବର୍ଣ୍ଣନୀୟ। ସେ ଗଞ୍ଜାମ ଜିଲ୍ଲା ହିଞ୍ଜିଲିକାଠାରେ ଓଡ଼ିଶା ଆଜାଦିନ୍ ଫୌଜର ସଂଘର ପ୍ରତିଷ୍ଠାତା। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ତ୍ରିପାଠୀ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାର ତାଙ୍କର ପ୍ରଥମ କାର୍ଯ୍ୟ ସ୍ୱେଚ୍ଛାସେବୀ ଭାବେ 1930 ମସିହା ଲବଣ ସତ୍ୟାଗ୍ରହ ବେଳେ ସତ୍ୟାଗ୍ରହୀମାନଙ୍କୁ ସାହାଯ୍ୟ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଆଜାଦିନ୍ ଫୌଜରେ ଯୋଗଦାନ କରିଥିଲେ ଏବଂ ବ୍ରିଟିଶମାନଙ୍କ ଦ୍ୱାରା ଗିରଫ ମଧ୍ୟ ହୋଇଥିଲେ। ଓଡ଼ିଶା ଆଜାଦିନ୍ ଫୌଜ ସାହାଯ୍ୟ ଓ ତଦନ୍ତ ସମିତିର ଗଞ୍ଜାମ ଶାଖାର ସମ୍ପାଦକ ଥିଲେ। ସେ ବିଭିନ୍ନ ଅନୁଷ୍ଠାନ ତଥା ସଂଘମାନଙ୍କରେ ସାମିଲ ହୋଇଥିଲେ। ସେ ଜଣେ ଭଲ ଗୀତ ଲେଖକ ମଧ୍ୟ ଥିଲେ। ସେ ଗଞ୍ଜାମ ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ସଂଘର ଉପସଭାପତି ମଧ୍ୟ ଥିଲେ। ଶ୍ରୀ ଉତ୍ସବାନନ୍ଦ ପ୍ରଧାନ, ସେ ଆଜାଦିନ୍ ଫୌଜରେ ଯୋଗଦେଇ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟରତ ଥିଲେ। 1943 ମସିହାରେ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ପ୍ରତିଷ୍ଠିତ ଅସ୍ଥାୟୀ ଆଜାଦିନ୍ ସରକାରଙ୍କର ପ୍ରଚାର ବିଭାଗ ଓ ପରେ ନେତାଜୀଙ୍କ ସ୍ୱତନ୍ତ୍ର ତାଲିମ ସଂସ୍ଥା ଏସ୍ଟିଆଇକୁ ବଦଳି ହୋଇ ବିଭିନ୍ନ ରଣକୌଶଳ ଓ ପାରଦର୍ଶିତା ଲାଭ କରି ସ୍ପେଶାଲ ଗ୍ରୁପ୍ ଲିଡର ପଦକୁ ଉନ୍ନୀତ ହୋଇଥିଲେ। 1945 ମସିହାରେ ବ୍ରିଟିଶ ସରକାରଙ୍କ ଦ୍ୱାରା 8 ମାସ ଯୁଦ୍ଧବନ୍ଦୀ ହୋଇଥିଲେ। ପରେ ପୂର୍ବବଙ୍ଗଠାରେ ମହାତ୍ମା ଗାନ୍ଧୀଙ୍କ ସାନ୍ନିଧ୍ୟରେ 3 ମାସ କାର୍ଯ୍ୟରତ ଥିଲେ। ପରେ ସ୍ୱେଚ୍ଛାସେବୀ ରୂପେ ପଞ୍ଜାବ ଯାଇଥିଲେ। ସେଠାକାର ସରକାରଙ୍କ ଦ୍ୱାରା ଲାହୋର ଜେଲରେ 4 ମାସ ଗିରଫ ହୋଇ ରହିଥିଲେ। 1947 ଅଗଷ୍ଟରେ ସେଠାରୁ ମୁକ୍ତି ପାଇଥିଲେ। ଶ୍ରୀ ପୀତାମ୍ବର ପଟ୍ଟନାୟକ, ଓଡ଼ିଶାର ଗଡ଼ଜାତ ଓ ଇଂରେଜ ଶାସନ କାଳରେ ଚାଲିଥିବା ପ୍ରଜାମଣ୍ଡଳ ଆନ୍ଦୋଳନ ସମୟରେ ସେ ବହୁ ଲୋକଙ୍କୁ ଏକତ୍ରିତ କରି ଆନ୍ଦୋଳନକୁ ସଫଳତାର ଦିଗକୁ ଅଗ୍ରସର କରାଇଥିଲେ। ଗାନ୍ଧୀଜୀ ଗଞ୍ଜାମ ତଥା କବି ସୂର୍ଯ୍ୟନଗର ଆସିଥିବା ସମୟରେ ବହୁ ଲୋକଙ୍କ ସହ ଚାଲି ଚାଲି ଯାଇ ସେ ସମୟରେ ଚାଲିଥିବା ଅଭିଯାନରେ ସାମିଲ ହୋଇଥିଲେ। ଶ୍ରୀ ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ ବହୁ ଆନ୍ଦୋଳନରେ ଯୋଗଦେଇ ବହୁତ ବିରୋଧୀଙ୍କ ଶିକାର ହୋଇଥିଲେ ଏବଂ ବହୁତ ଥର ଗିରଫ ମଧ୍ୟ ହୋଇଥିଲେ। ଜଣେ କର୍ତ୍ତବ୍ୟନିଷ୍ଠ ପ୍ରତିଭାବାନ ସ୍ୱାଧୀନତା ସଂଗ୍ରାମୀ ଭାବେ ସେ ନିଜ ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରିଦେଇଥିଲେ। ଶ୍ରୀ ଉତ୍ସବ ବିଶ୍ୱାଳ, ଏହି ମହାନ ସ୍ୱାଧୀନତା ସଂଗ୍ରାମୀ 1943 ମସିହାରେ INA ଅର୍ଥାତ୍ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିରେ ଯୋଗଦାନ କରିଥିଲେ। ବିଭିନ୍ନ ବ୍ରିଟିଶ ବିରୋଧୀ ଆନ୍ଦୋଳନ ତଥା ଅଭିଯାନରେ ନିଜକୁ ଯୋଗଦେଇ ବହୁବାର ଜେଲ୍ ମଧ୍ୟ ଯାଇଛନ୍ତି। ଭାରତୀୟ ମୁକ୍ତି ସଂଗ୍ରାମରେ ତାଙ୍କରି ଅବଦାନ ଅବିସ୍ମରଣୀୟ। ଶ୍ରୀ ଦାମୋଦର ପଣ୍ଡା, 1940 ମସିହାରେ ସ୍ୱାଧୀନତା ସଂଗ୍ରାମର ସୈନ୍ୟ ଭାବେ ଯୋଗ ଦେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନୀ ସୈନ୍ୟ ବିଜୟ କଲା ପରେ ଆତ୍ମସମର୍ପଣ କରିଥିଲେ। 1942 ମସିହାରେ
ବ୍ରିଟିଶ ସୈନ୍ୟ ବିପକ୍ଷରେ ଯୁଦ୍ଧ କରିବା ପାଇଁ ଆଜାଦ ହିନ୍ଦ ଫୌଜରେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଶ୍ରୀବତ୍ସ ପାତ୍ର 1943 ସେ STI କ୍ୟାମ୍ପରେ ଯୋଗ ଦେଇଥିଲେ। 1945 ବ୍ରିଟିଶ ସୈନ୍ୟଙ୍କ ଦ୍ୱାରା ଗିରଫ ହୋଇ ରେଙ୍ଗୁନ୍ ସେଣ୍ଟ୍ରାଲ ଜେଲ୍ରେ ପ୍ରାୟ 1 ବର୍ଷ ପାଇଁ ବନ୍ଦୀ ହୋଇଥିଲେ। ଶ୍ରୀ ଭବାନୀ ମହାପାତ୍ର, ଶ୍ରୀ କିଶୋର ଚନ୍ଦ୍ର ମିଶ୍ର, ଶ୍ରୀ କାଳୁପାଣି ପ୍ରଧାନ, ଶ୍ରୀ ହାଡ଼ୁବନ୍ଧ ମହାପାତ୍ର, ଶ୍ରୀ ହରିବନ୍ଧୁ କରଣ, ଶ୍ରୀ ଅର୍ଜୁନ ଗୌଡ଼ ଏବଂ ଅନ୍ୟ କେତେକ ବ୍ୟକ୍ତିତ୍ୱ ମଧ୍ୟ 1943 ଆଜାଦ ହିନ୍ଦ ଫୌଜରେ ପ୍ରୋପାଗାଣ୍ଡା ୟୁନିଟ୍ରେ ନିଯୁକ୍ତି ପାଇ ବ୍ରିଟିଶ ବିପକ୍ଷରେ ଯୁଦ୍ଧ ପରେ ରେଙ୍ଗୁନ୍ ସେଣ୍ଟ୍ରାଲ ଜେଲ୍ରେ 1945 ଗିରଫ ହୋଇଥିଲେ। ଶ୍ରୀ ନିରଞ୍ଜନ ପଟ୍ଟନାୟକ, ଶ୍ରୀ ସଦାନନ୍ଦ ଗୌଡ଼, ଶ୍ରୀ ଜଗନ୍ନାଥ ମିଶ୍ର, ଶ୍ରୀ ଉମାଚରଣ ପଟ୍ଟନାୟକ, ଶ୍ରୀ ବନମାଳୀ ମହାରଣା, ଶ୍ରୀ ଗୋବିନ୍ଦ ପ୍ରଧାନ, ଶ୍ରୀ ମଧୁସୂଦନ ମହାପାତ୍ର, ଶ୍ରୀ ବିଶ୍ୱନାଥ ମହାପାତ୍ର, ଶ୍ରୀ ନିତ୍ୟାନନ୍ଦ ପଣ୍ଡା ମଧ୍ୟ ଦେଶର ଜଣେ ମହାନ ବ୍ୟକ୍ତିତ୍ୱ ଭାବେ ଉଚ୍ଚସ୍ଥାନ ଗ୍ରହଣ କରିଛନ୍ତି। ତେବେ ଆଜିର ଏହି ଭିଡ଼ିଓଟିରେ ଆମେ ସେହି ମହାନ ମହାପୁରୁଷଙ୍କ ସ୍ୱାଧୀନତା ସଂଗ୍ରାମରେ ତଥା ଆଜାଦ ହିନ୍ଦ ଫୌଜରେ ଭୂମିକା, ଯାହା ଦେଶ ଓ ଜାତି ପାଇଁ ସ୍ୱାଧୀନତା ଆଣିବାରେ ସଫଳ ହୋଇପାରିଛି, ସେ ବିଷୟରେ ଆଲୋଚନା କଲେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଓ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।